ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଆମେ ରହିଛୁ ଏବଂ ନିହାତି ପକ୍ଷରେ ଏଠି ମଧ୍ୟ ପୁରା ଯେମିତି ହୋଲିକୁ ମନାଯାଉଛି ଏବଂ ଯେଉଁ ରଙ୍ଗ ମଧ୍ୟ ଖେଳୁଛନ୍ତି ଏଠି ଭକ୍ତ ଠାରୁ ଆରମ୍ଭ କରି ସେବାୟତ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛନ୍ତି। ଇଏ ମଧ୍ୟ ଚିତ୍ର ଆପଣଙ୍କୁ ଦେଖେଇବି ସିଂହଦ୍ୱାରରେ ଇଏ ଫଗୁ ଖେଳର ଦୃଶ୍ୟ ଏବଂ ଯେମିତି ମହାପ୍ରଭୁଙ୍କ ସଂସ୍କୃତିରୁ ହିଁ ତ ସବୁ ଇଏ ହୋଲିର ସୃଷ୍ଟି ଏବଂ ମହାପ୍ରଭୁ ନିଜେ ମଧ୍ୟ କାଲି ରଙ୍ଗ ଖେଳୁଥିଲେ ଫଗୁ ଖେଳୁଥିଲେ ସୁନାବେଶ ହୋଇଥିଲେ ଏବଂ ଏଠି ମଧ୍ୟ ଦେଖୁଥିବେ ଇଏ ଯେଉଁ ସବୁଆଡ଼େ ସେଲିବ୍ରେସନ ଯେହେତୁ ଏଠି ମଧ୍ୟ ଶ୍ରୀମନ୍ଦିରର ସିଂହଦ୍ୱାରରେ ଆପଣ ଦେଖୁଥିବେ ଇଏ ଚିତ୍ର ସମସ୍ତଙ୍କ ମନରେ ହର୍ଷ ଉଲ୍ଲାସ ଯେହେତୁ ଯେମିତି ଭାବରେ ଆମେ କହିବା ପ୍ରାନ୍ତ ହଉ ଜାତି ହଉ ବର୍ଣ୍ଣ ହଉ ସମସ୍ତେ ଆଜି ଏକାକାର ଭାଇଚାରାର ଏ ପର୍ବ ଏବଂ ପୁଣ୍ୟ ସିଂହଦ୍ୱାରରେ ଇଏ ଦୃଶ୍ୟ ଟିକେ ନିଆରା ସିଧାସଳଖ ପ୍ରତିକ୍ରିୟାରୁ ଆରମ୍ଭ ମଧ୍ୟ କରିବା ଆଜ୍ଞା କେମିତି କ'ଣ ମାହୋଲ ରହିଛି ମହାପ୍ରଭୁଙ୍କ ପୀଠରେ ସିଂହଦ୍ୱାରରେ କେମିତି ଦୃଶ୍ୟ ରହିଛି ବାବୁ ଆଜି ହୋଲି ମୁବାରକ ସାରା ଭାରତକୁ ପ୍ରଣାମ ବାବୁ ଜୟ ଜଗନ୍ନାଥ ମହାପ୍ରଭୁ ଆଜି ହୋଲି ମହାପ୍ରଭୁ ଖେଳୁଛନ୍ତି ଆମେ ଖେଳୁଛୁ ଆଜି ଏଠି ବହୁତ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କର ପୁରା ଆମେ ନାଇଁ ଆଜ୍ଞା ହୋଲି କା ଦିନ କାବୁ ରଙ୍ଗ ଲାତି ରଙ୍ଗ ମେ ରଙ୍ଗ ଭର ଜାତି ହୋଲି ରେ ହୋଲି ହାପି ହୋଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମହାପ୍ରଭୁ ମାନବ ଲୀଳା କରୁଛନ୍ତି ମଣିମା ଏଇଠି ସମସ୍ତଙ୍କୁ ଓଡ଼ିଶାବାସୀକି ଧନ୍ୟବାଦ ମହାପ୍ରଭୁ ହୋଲିକି ଆପଣ ଆପଣ ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନିଶ୍ଚିତ ପକ୍ଷରେ ଦେଖୁଥିବେ ସିଂହଦ୍ୱାର ଇଏ ଦୃଶ୍ୟ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା ନିହାତି ପକ୍ଷରେ ଆଜ୍ଞା କେତେ ଖୁସି ଏଠି ସିଂହଦ୍ୱାରରେ ଇଏ ଗୋଟେ ଭିନ୍ନ ମାହୋଲ ଏବଂ ନିହାତି ପକ୍ଷରେ ଇଏ ଭାଇଚାରାର ପର୍ବ ମଧ୍ୟ ବର୍ତ୍ତମାନ ଆମ ହୋଲିରେ ତ ଆମର କାଲି ଦୋଳ ପୂର୍ଣ୍ଣିମାରେ ଆମର ମହାପ୍ରଭୁଙ୍କର ନୀତିକାନ୍ତ ସରିଯାଇଛି ଆଜି ଆମର ସବୁ ଭକ୍ତମାନେ ଆଜି ମହାପ୍ରଭୁଙ୍କ ସହିତ ଆମେ ହୋଲି ଖେଳୁଛୁ ଆଉ ହୋଲିଟା ତ ଆମର ଗୋଟେ ଭାଇଚାରା ପର୍ବ ପୁରୀରେ ପୁରୁଣା ସହର ତେଣୁକରି ଆମେ ବହୁତ ଆନନ୍ଦର ସହିତ ହୋଲି ଖେଳୁଛୁ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଥାଏ ନିହାତି ପକ୍ଷରେ ସବୁବେଳେ କର୍ମମୟ ଜଞ୍ଜାଳ ଭିତରୁ ଯେତେବେଳେ ସମୟ ମିଳେ ଏଠି ଗୋଟେ ମାହୋଲ ମିଳେ ଯେତେବେଳେ ଯେହେତୁ ଯେହେତୁ ମହାପ୍ରଭୁଙ୍କ ସହିତ ହୋଲି ଖେଳିବାକୁ ଗୋଟେ ଚାନ୍ସ ମିଳିଛି ତେଣୁକରି ସେଇଟାକୁ ଆମେ ହାତ ସୁଯୋଗ କରିବାକୁ ଚାହୁଁନୁ ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ସହିତ ହୋଲିରେ ମିଶି ଯାଇଛୁ ଆଜି ନିହାତି ପକ୍ଷରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଇଏ ଦୃଶ୍ୟ ଅନ୍ୟ ଜଣେ ଭକ୍ତ ରହିଛନ୍ତି ପ୍ରତିକ୍ରିୟା ନେବା ଆଜ୍ଞା କେତେ ଖୁସି ଆଜି ଭକ୍ତି ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଯେହେତୁ ମହାପ୍ରଭୁଙ୍କ ପୀଠରେ ସିଂହଦ୍ୱାରରେ ଏଠି ଆପଣ ଉପସ୍ଥିତ ରହିଛନ୍ତି ଇଏ ଯେଉଁ ହୋଲି ଆପଣ ଖେଳୁଛନ୍ତି ନିହାତି ପକ୍ଷରେ କେତେ ମାନେ ସୁନ୍ଦର ଅନୁଭବ ଆପଣଙ୍କର କେତେ ଖୁସି ଅଛନ୍ତି ଭିତରୁ ଜୟ ଜଗନ୍ନାଥ ମୋତେ ବହୁତ ଖୁସି ଲାଗୁଛି ଯାହା ଆଜି ସିଂହଦ୍ୱାର ସାମ୍ନାରେ ମୁଁ ଆଜି ହୋଲି ଖେଳୁଛି ଏ ବହୁତ ଆନନ୍ଦମୟ ଦୃଶ୍ୟ ସମସ୍ତେ ଭାବନ୍ତି ଆମେ ସିଂହଦ୍ୱାର ସାମ୍ନାରେ ହୋଲି ଖେଳିବି ମୁଁ ବି ଆଜି ସିଂହଦ୍ୱାର ସାମ୍ନାରେ ହୋଲି ଖେଳୁଛି ମୋତେ ଖୁସି ଲାଗୁଛି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି ଇଏ ହେଉଛି ଗୋଟେ ଖୁସିର ଦିନ ଗୋଟେ ଖୁସିର ମହଲ ସମସ୍ତେ ସମସ୍ତେ ଖୁସି ଏ ମହଲକୁ ଦେଖିକି ଆପଣମାନେ ସବୁ ଏନ୍ଜୟ କରନ୍ତୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି ନିହାତି ସମସ୍ତଙ୍କ ଭିତରେ ସେ ଖୁସି ରହିଛି ଆନନ୍ଦ ରହିଛି ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି ପ୍ରତିକ୍ରିୟା ନେବା ଆଜ୍ଞା କେତେ ଖୁସି କେତେ ଆନନ୍ଦ ରହିଛି ବହୁତ ଖୁସି ବହୁତ ଖୁସି ବହୁତ ଖୁସି କ'ଣ ଏମିତି ଏଠି କ'ଣ ସବୁ ମାହୋଲ ଆପଣଙ୍କର ରଙ୍ଗ ଖେଳ ଆଉ ପୁରା ଦିନ କେମିତି କଟିବ ଆମେ ଆସିଥିଲୁ ଶ୍ରୀମନ୍ଦିର ବୁଲିବାକୁ ଏଇଟା ତ ଦେଖୁଛୁ ଚାଲିଛି ଆମେ ବି ସାମିଲ ହେଇଛୁ ହାପି ହୋଲି ଚିନ୍ମୟୀ ଯେଉଁ ଦୃଶ୍ୟ ଦେଖୁଛନ୍ତି ସିଂହଦ୍ୱାରରେ ଶ୍ରୀମନ୍ଦିର ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଇଏ ଯେଉଁ ଭକ୍ତମାନେ ରହିଥିଲେ ଶ୍ରଦ୍ଧାଳୁମାନେ ରହିଥିଲେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଲ୍ଲାସ ରହିଛି ସମସ୍ତେ ଆଜି ଯେଉଁ ଫଗୁ ଖେଳରେ ନିମଜିତ ରହିଛନ୍ତି ରଙ୍ଗ ଯେହେତୁ କାଳିଆ ମଧ୍ୟ ସପ୍ତ ରଙ୍ଗରେ ସଜେଇ ହୋଇଥିଲେ କାଲି ଏବଂ ଦୋଳଗୋବିନ୍ଦ ବିଜେ କରିଥିଲେ ଦୋଳବେଦୀକୁ ଶ୍ରୀଦେବୀ ଭୂଦେବୀଙ୍କୁ ସାଙ୍ଗରେ ଧରି ଭକ୍ତଙ୍କ ସାଙ୍ଗରେ ଫଗୁ ଖେଳୁଥିଲେ ଏବଂ ଆଜି ଯେହେତୁ ଗୋଟେ ପବିତ୍ର ଦିନ ରହିଛି ହୋଲିର ଦିନ ନିହାତି ପକ୍ଷରେ ସବୁ ଆରି ମହଲରେ ନିହାତି ପକ୍ଷରେ ଇଏ ହୋଲିକୁ ନେଇକି ଆନନ୍ଦ ରହିଛି ଏବଂ ସମସ୍ତେ ଆଜି ପୁରା ଉତ୍ସବ ମୁଖରିତ ହୋଇକି ରହିଛନ୍ତି।